ଅଗଷ୍ଟରେ ଅସମ୍ଭାଳ ଗୋଟିଏ ଦିନରେ ସର୍ବାଧିକ 13 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 1734 ପଜିଟିଭ। ଟେଷ୍ଟିଂରେ ଏବେ ପଛରେ ଓଡ଼ିଶା। ଆସାମ ହରିୟାଣା ଠାରୁ ବି କମ୍ ପରୀକ୍ଷା ଓଡ଼ିଶାରେ। ଗଞ୍ଜାମରେ ଅଧିକ ଟେଷ୍ଟିଂ ପାଇଁ ପରାମର୍ଶ ଦେଇଥିଲା କେନ୍ଦ୍ର। କରୋନା କରୁଛି କଲବଲ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 272। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 45,927। ଖୋର୍ଦ୍ଧାରେ ସର୍ବାଧିକ 342, ଗଞ୍ଜାମରୁ 222। ରାଜ୍ୟରେ ଟେଷ୍ଟିଂର ମାତ୍ରାକୁ ନେଇ ପ୍ରଶ୍ନ ଉଠିଛି। ଏବେ ସୁଦ୍ଧା ଓଡ଼ିଶାରେ 6.3 ଲକ୍ଷ ଲୋକଙ୍କର କରୋନା ଟେଷ୍ଟ ହୋଇଛି, ଯାହାକି ଅନେକ ରାଜ୍ୟର ସଂଖ୍ୟାଠାରୁ ଢେର କମ୍। ଆସାମ ଭଳି ରାଜ୍ୟରେ 12.9 ଲକ୍ଷ ଲୋକଙ୍କର କରୋନା ଟେଷ୍ଟ ରହିଛି। ସେହିଭଳି ହରିୟାଣାରେ ଏହି ସଂଖ୍ୟା ରହିଛି 7.3 ଲକ୍ଷ। ସେହିଭଳି କେରଳରେ ବର୍ତ୍ତମାନ ସୁଦ୍ଧା 9,60,000 ଲୋକଙ୍କର କୋଭିଡ୍ ଟେଷ୍ଟ ହୋଇସାରିଛି। କେରଳ ଆସାମରେ ମୃତ୍ୟୁ ସଂଖ୍ୟା ବି ଓଡ଼ିଶାଠାରୁ କମ୍। ଅଧିକ ଟେଷ୍ଟ ଯୋଗୁଁ ଏସବୁ ରାଜ୍ୟ କରୋନା ମୁକାବିଲାରେ କିଛିଟା ସଫଳତା ପାଇଛନ୍ତି, ଯାହାକି ଓଡ଼ିଶାରେ ହୋଇପାରି ନାହିଁ। ପୂର୍ବରୁ ସରକାର ଦୈନିକ 15,000 ଟେଷ୍ଟ କରିବେ ବୋଲି କହିଥିଲେ, ଏବେ ସୁଦ୍ଧା ସେ ସଂଖ୍ୟାରେ ପହଞ୍ଚି ପାରିନାହାନ୍ତି। ଏବେ ପୁଣି 20,000 ଟାର୍ଗେଟ୍ ରଖିଛନ୍ତି। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ କରୋନା ଚିନ୍ତା ବଢ଼ାଇଛି। ରାଜ୍ୟରେ ଜୁଲାଇ ମାସ ପରି ଅଗଷ୍ଟ ମାସରେ ମଧ୍ୟ ଉପର ମୁହାଁ ରହିଛି କରୋନା ଗ୍ରାଫ। ଏସବୁ ମଧ୍ୟରେ ଆଜି ରାଜ୍ୟର ଆଉ ଏକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,000 ଅତିକ୍ରମ କରିଛି। ନୟାଗଡ଼ରେ 106 ଲୋକାଲ୍ ପଜିଟିଭ୍ କେସ୍କୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,009 ପହଞ୍ଚିଛି। ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମକୁ ଆଜି ସୂଚନା ହସ୍ତଗତ ହୋଇଛି, ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହୋଇଥିଲା ସେଇ ରିପୋର୍ଟ ହିସାବରେ ଆଜି ଅଧିକା 13 ଜଣ ଆମ ଜିଲ୍ଲାର କରୋନା ପଜିଟିଭ୍ ହିସାବରେ ସେମାନେ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତଙ୍କୁ ଆମେ ଆମ ସ୍ଥାନୀୟ କୋଭିଡ୍ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏବେ କରୋନା ଉପରେ କେମିତି ହେବ ନିୟନ୍ତ୍ରଣ, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ ଅଗଷ୍ଟ ଟିଭି।